କ'ଣ ହେଇଛି ମୋତେ ମାରିଛନ୍ତି ଯେଉଁଠି ଦେଖ ମୋତେ ଏମିତି ପୁରା ନଇଲା ବେଳେ ବାହାର୍ଯ୍ୟ ଦରଯାଉଛି ମାନେ ତମ ବାଡ଼େଇଛନ୍ତି ହଁ କିଏ ତମ ମିସେସ ଆଉ ସାନ ଭାଇ ଦୁଇ ଜଣ ମିଶିକି ବାଡ଼େଇଛ ମୋ ପୁଅ ଆଉ ସାନ ଭାଇ ମୁଁ ମିଶିଛି ତାଙ୍କ ସାଙ୍ଗେ ତାଙ୍କ ସପୋର୍ଟରେ ଗଲା ଆଚ୍ଛା ଆଚ୍ଛା ତମ ଘରଟା କେଉଁଠି କହିଲ ଚନ୍ଦ୍ରଶେଖର ଚନ୍ଦ୍ରଶେଖର ଆଧାର କାର୍ଡ଼ ଅଛି ଚାହିଁବେ କି ଦେଖିବେ ହାତ ଟୋଟାଲ୍ ପୁରେଇବ ତମେ ଏବେ ଘର ଛାଡ଼ିକି ମାନେ ଇଏ କରି ପଳେଇ ଆସ ପଳେଇବି ଆଉ ଘରକୁ ବ୍ୟାକ୍ କରିବ ଆସିବି ନା ଦରକାର ପଡ଼ିବ ବରଂ ସିଆଡ଼େ ଯାହା ଇନକମ୍ କରିବ ଫରିବ ଦେଇଦେଲେ ସିଏ ବ୍ୟାଙ୍କ ବାଲାନ୍ସ ଜାଗା ବାଡ଼ି ସବୁ ଛାଡ଼ି ଛୁଟି ଦେଇକି ଆସିଛ ମୋର ଜାଗା ବାଡ଼ି କ'ଣ ହବ ମୋତେ କହୁଛନ୍ତି ତାଙ୍କ ଜାଗାରେ ମୁଁ ରହିଛି ନିଜ ବାପା ମା କହୁଛନ୍ତି ତାଙ୍କ ଜାଗାରେ ସେମାନେ ମୋତେ ଜାଗା ଦେଇଛି ମୁଁ ରହିଛି ମୋର ସେ ସବୁ କ'ଣ ତମ ବାପାର ତମ ବାପା ତମର କିଛି ଅଧିକାର ନାହିଁ କି ତମେ ଧର କେସ୍ ବାସ୍ କରିବେ ତମେ କ'ଣ ଅଧିକାର ପାଇବ ନା ପୁଅ ହିସାବରେ କ'ଣ ଅଧିକାର ପାଇବି ମୋର ଆଉ ସେଠି ଆଉ କିଛି ଝାମଲା କରିବାର ନାହିଁ ଦେଖ ଆଜିକାଲି ଦେଖ ଯଦି ଠିକ ଅନୁସାରେ ଯଦି ମୁଁ ରହିମି ଠିକ୍ ଖଟିମି ପୁଣି କେ ଝିଅ ମିଳିବ ବାହା ହବ ଦରକାର ପଡ଼ିଲେ ବାହା ନହେଲେ ନାହିଁ ଗରିବମାନଙ୍କୁ ତ ଦେଖିପାରିବି ଯେଉଁ ରୋଡ଼ ସାଇଡ଼ରେ ରହୁଛନ୍ତି ତାଙ୍କୁ ତ ପଇସା ପତ୍ର ଦେଇପାରିବି ଯେଉଁ କାମ କରି ଖାଇପି ଏଗୁଡ଼ାକୁ ଦେବା ତମେ ଏଭଳିଆ ଉଦ୍ଦେଶ୍ୟ ରଖିଛ ତମ ପାଇଁ ମାନେ ଏସବୁ ତମ ମିସେସ୍ ଆଉ ଇଏ ମୁଁ ଟୋଟାଲ୍ ମୁଁ ବହୁତ ମାନେ ଘୃଣା କରିସାରେ ବୁଝିଲ ରୋଷେଇବାସ କାମ କରିପାରିବ ସେ ତ ବଢ଼ିଆ ଅଷ୍ଟମ ପିଲା ବା ଅଷ୍ଟମ ଆମର ଅଷ୍ଟମ ବ୍ରାହ୍ମଣ ପୁଣି ଆମର ଚାଷ ଆମେ ରୋଷେଇ କରିପାରିବୁ ଖନ୍ଦାଶାଳ ରୋଷେଇ ଫୋଷେଇରେ ଆମେ ଜାଣୁ ରୋଷେଇ କରିପାରିବୁ ତାହେଲେ ଏଇଠି ଗୋଟେ ଅଛି ମିସ୍ତ୍ରୀ ତାକୁ ପଚାରେ ଏଠି ହବ ତ ଏଇଠି ରହିଯିବ ସେଇ ଚାଉମିନ ପାଉନି ସବୁ ଜାଣିଛି ମୁଁ ବନେଇ ଖାଇଲା ଠିକାଦାର ରଡ଼ ସଟରିଂ ଫଟରିଂ ସବୁ କାମ ଯୁଡ଼େ ପ୍ଲାଷ୍ଟର ସବୁ ଜାଣିଛି ଦରମା ଯାହା ଦେଲେ ରହିବ ଯାହା ଦରମା ଦେଲେ ରହିବ ଯାହା ମୂଳରୁ ନ ଦେଲେ ବି ରହିବି ଖାଇମି ପିଇମି କାମ କରିବି ଆଉ କ'ଣ ଆଚ୍ଛା ଆଚ୍ଛା ତମ ଇଏ ଭାଇ ନା କ'ଣ ପାଞ୍ଚ ଭାଇ ଆମେ ପାଞ୍ଚ ଭାଇରୁ ସବୁ ଅଲଗା ଅଲଗା ମୁଁ ବି ଅଲଗା ଖାଉଥିଲି ଦେଖିଲି ବୁଢ଼ା ବୁଢ଼ୀ ହେଲେଣି ବାପା ମା କେହି ତାକୁ ରୋଷେଇ କରି ଦେଉନାହାନ୍ତି ବାପା ମାଆକୁ ହଁ କେହି ରୋଷେଇ କରିଦେଉନାହାନ୍ତି ସାନ ଟୁକା ତିନିଟା ବା ହାଙ୍ଗି ଛାଡ଼ିଲାଣି ଇଏ ବାପା ମୁଁ କହୁଛି ତାର ସବୁ ହାତ ଅଛି ତାର କେହି କିଛି କରିପାରିବେ ନା ବୁଝିବ ତିନିଟା ବା ହାଙ୍ଗି ଛାଡ଼ିଲାଣି କେହି କିଛି ତାର କରିପାରିଲା ମୁଁ ଯେଉଁଠି ମୋ ସ୍ତ୍ରୀ ଗୀତ ହୁଏ ଯେ ତିନିଟା ବା ହାଙ୍ଗି ଛାଡ଼ିପାରୁଛୁ ମାରିପାରୁଛୁ ତାଙ୍କୁ ମୁଁ ଯଦି ମୋ ସ୍ତ୍ରୀ ଦୁଇ ଚାରିଟା ବଡ଼ ପକେଇବି ସେମାନେ କେମିତି କ'ଣ ମୋତେ ମାରିଲ କାହିଁକି ଆସ ଆଇନ ତ କିଛି ଇଏ ପାଇଲାନା ଆଜି ମୋ ହାତ ଥାନାବାଲା ଥାନାବାଲି କିଛି କରୁନାହାନ୍ତି କେଉଁ କରିବ ଥାନାବାଲା ଅବଶ୍ୟ ରାଜନଗର ଥାନାରେ ତାର ଇଏ ସବୁ ରାଜନ ଠାରୁ କେତେ ଦୂର ଯେଉଁ ତମ ଗାଁଟା କହିଲ ତମମାନେ ମାରିଛନ୍ତି ଘରେ ବି ମାରି ମରାମରି କରିଛି ନା ତମ ନାଁଟା କ'ଣ ପ୍ରକାଶ କୁମାର ଦାସ ଦାସ ମାନେ କ'ଣ ଟାଇଟଲ୍ ହେଉଛି ବ୍ରାହ୍ମଣ ବାଷ୍ଟମ ବ୍ରାହ୍ମଣ ବାଷ୍ଟମ ଆଚ୍ଛା ହଉ ଆକୁ ରଖ ରଖ ମୁଁ ସେ ଲୋକ ସହିତ କଥାବାର୍ତ୍ତା କରେ କେଉଁ ଜାଗାରେ ତାର ଏଇ ଏଇଠି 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 ଯେଉଁ ଭିତରକନିକା ହୋଟେଲ ନା ଭିତରକନିକା ହଁ ଏଇ ଯେଉଁ